ବିଜେଡି ନେତାଙ୍କ ନାଁରେ ଥାନାରେ ରୁଜୁ ହେଲା ମାମଲା। ରେଙ୍ଗାଲି ବିଜେଡି ବିଧାୟକ ସୁଦର୍ଶନ ହରିପାଲି ଆର୍ ଝାରସୁଗୁଡ଼ାର ପୁରୁଣା ବିଧାୟିକା ଦୀପାଲି ଦାସଙ୍କର ସଙ୍ଗେ 15 ଜଣ ବିଜେଡି ନେତାଙ୍କ ନାଁରେ ମାମଲା ରୁଜୁ ହୋଇଛି। ଠେଲକୋଇ ଥାନାରେ ମାମଲା ରୁଜୁ କରିଛି ଖିଣ୍ଡାନେ ଥିବାର ଏନ୍ଏଲ୍ସି କମ୍ପାନୀ। ଗଲାକାଲି ବିସ୍ଥାପିତଙ୍କର ସମସ୍ୟା ଲାଗି ଧାରଣା ଦେଇଥିଲା ବିଜେଡି। କମ୍ପାନୀ ଭିତରକେ ଜୋର ଜବରଦସ୍ତି ପଶିବା ସଙ୍ଗେ କୋଇଲା ପରିବହନଟି ବାଧା ଦେଇଥିଲେ। 12 ଘଣ୍ଟା ଧରି କୋଇଲା ପରିବହନ ବନ୍ଦ ହେବାନୁ ସରକାର ଆର୍ କମ୍ପାନୀର ଆର୍ଥିକ ସ୍ଥିତି କ୍ଷତି ହୋଇଥିବାର ଏତଲାରେ କୁହାଯାଇଛି। ତାର ସଙ୍ଗେ କମ୍ପାନୀ କର୍ମଚାରୀମାନଙ୍କୁ ବି ଖରାପ ବ୍ୟବହାର କରିଥିବାର ଅଭିଯୋଗ ହୋଇଛି। ସେମାନଙ୍କର ବିରୋଧରେ ଧାରା 132, 199(2), 190, 296, 326(b), 329(3) ଆର୍ 351(2) ଲାଗିଛି। जदि आपणको आम वीडियो टी भल लगिला तबे आम चैनल को लाइक शेयर और सब्सक्राइब करने को जमा भी भूलंतु नहीं।